କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସ୍ଥିତି ସାନପୋଡ଼ାଗୁଡ଼ା ଗ୍ରାମର ଗଣ୍ଡାରାମ ନିଆଲ ପତ୍ନୀ ମୁଲା ନିଆଲଙ୍କ ସଭା ସାନ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁ କଥା ଶୁଣିପାରେ, କିନ୍ତୁ କଥା କହିପାରେ ନାହିଁ। ତା ପାଟିରୁ ସବୁବେଳେ ଛେପ ପଡୁଥାଏ। କେବଳ ମା ବାପା ଅସ୍ପଷ୍ଟରେ କହିଥାଏ। ପୁଅର ଏହି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ। ଗଣ୍ଡାରାମଙ୍କ ଆର୍ଥିକ ଅଭାବରୁ ପୁଅ ମକୁନ୍ଦର ଚିକିତ୍ସା କରିପାରୁନାହାନ୍ତି। ତାଙ୍କର ଦୁଇ ଝିଅ, ଦୁଇ ପୁଅ ମିଶି 6 ଜଣଙ୍କ ପରିବାର। ଏମାନଙ୍କ ଭରଣ ପୋଷଣ ପାଇଁ ପତି ପତ୍ନୀ ଦୁହେଁ କୁଲି ମଜୁରୀ କଲେ ହେଁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁଛି। ଏହି ପରିସ୍ଥିତିରେ ମୁକୁନ୍ଦର ଚିକିତ୍ସା କେମିତି ବା କରିପାରିବେ? ଯଦି ସରକାରଙ୍କ ସହାୟତାରେ ଉନ୍ନତ ମାନର ଚିକିତ୍ସା ମିଳିଲେ କିଛିଟା ଉପକୃତ ହେବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଦୀର୍ଘ 9 ବର୍ଷ ହେଲା ମକୁନ୍ଦକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇନାହିଁ, ନା ପାଉଛି ଦିବ୍ୟାଙ୍ଗ ଭତ୍ତା। ଯଦି ପ୍ରଶାସନ ମକୁନ୍ଦ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଲେ ତାଙ୍କ ପରିବାର ଉପକୃତ ହେବେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।